ମାନେ ଛିଡ଼ା ହେଇଛନ୍ତି ସେଲେରି ନେବେ ବୋଲି ହେଲା ଆମ ତୁମ୍ବା ସେଲେରି ନେବ ବୋଲି ଛିଡ଼ା ହେଇଛି ହେଲା ଆମର ଏତିକି ପିଲା ଏତିକି ପୁଅ ପିଲା ଅଛନ୍ ଗାଇସ୍ ଏତିକି ଜଣ ଡ୍ୟୁଟି କରା ତ ପିଲା ଆସିନାହାନ୍ତି ତ ଏତିକି ଜଣ କାମ କରେ ତ ଏଇଟା ହେଲା ଆମ ସୁପରଭାଇଜର ଛୋଟ ସୁପରଭାଇଜର ଓ ସରି ସବୁଠୁ ବଡ଼ ସୁପରଭାଇଜର ସରି ଏ ସବୁଠୁ ବଡ଼ ସୁପରଭାଇଜର ହେଲା କୁକୁଡ଼ା ଚୋର ବାପା ହେଲା କୁକୁଡ଼ା ଚୋର ବାପା ଏଇ ଦେଖ ଗାଇସ୍ ହେଲା ହେଲା ମାମୁ ଆଉ ସେପଟେ ଖୁଡ଼ି ହେରିକା ଆସିଛନ୍ ପଇସା ନବନି କି କହୁ ଦେନ୍ ଗାଇସ୍ ଆଜି ସେଲେରି ଦିଆହବ ସେଇଠି এই বিল কামরু আসছে না কোন দেখো ସେଇଠି ଆମର ବେଶ ଡାକରା ହେଲା ଜଣକୁ ଏଇ କାର୍ତ୍ତିକ ଭାଇ ଗଲେ ସେଲେରି ଗାଇ ସେଟା କେତେ ମିଳିଲା ଦେଖ ଧର କେତେ ମିଳିଲା ଦେଖ ଏଟା ଧର गाइस देखो आज इतनी पैसा मिली तो गाइस आपण माने देखिबा तो पैसा पाइछंती देखो धन्यवाद तुम्हारा तो गाइस तो वीडियो को एठी रखवा गुड बाय।